ପିଲାମାନେ, ଗତ କାଳାଂଶରେ ଆମେ ଜନସଂଖ୍ୟାର ଆୟୁ ଗଠନ ଏବଂ ଅନ୍ୟାନ୍ୟ ବିଷୟରେ, ପୁରୁଷ ନାରୀ ଅନୁପାତ ଏ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଯେ ବୃତ୍ତିଗତ ଗଠନ କ'ଣ। ବୃତ୍ତିଗତ ଗଠନ ହେଉଛି ଜନସଂଖ୍ୟାର ଏକ ମୁଖ୍ୟ ଅଂଶ। କାରଣ ଆମେ ଜାଣିଛେ ଯେ ମନୁଷ୍ୟ ଦୈନନ୍ଦିନ ଜୀବନରେ ନିଜର ବଞ୍ଚି ରହିବା ପାଇଁକି ଯେଉଁ କାର୍ଯ୍ୟ ଗୁଡ଼ିକ କରେ, ତାକୁ ଆମେ ବୃତ୍ତି ବା ଅକୁପେସନ ବୋଲି କହିବା। ଏଇ ବୃତ୍ତିଗତ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ସାଧାରଣତଃ ଲୋକମାନେ ତିନି ପ୍ରକାର କାର୍ଯ୍ୟ କରିଥାନ୍ତି। ଗୋଟିଏ ହେଉଛି ପ୍ରାଥମିକ କାର୍ଯ୍ୟ, ଗୋଟେ ହେଉଛି ଦ୍ୱିତୀୟକ କାର୍ଯ୍ୟ, ଆଉ ଗୋଟେ ହେଉଛି ତୃତୀୟକ ବା ସେବା କାର୍ଯ୍ୟ। ଆମ ଦେଶରେ ପ୍ରାଥମିକ କାର୍ଯ୍ୟରେ ରହିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ଅଧିକ ବା ପ୍ରାଥମିକ କ୍ଷେତ୍ର କହିଲେ ଭୂମି ଓ ଜଳ ସମ୍ପର୍କିତ କାର୍ଯ୍ୟ। ଯେତେବେଳେ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଉଥିରେ ସେମାନେ ଭୂମିକା ଜଳକୁ ବ୍ୟବହାର କରିକି କଣ ବିଭିନ୍ନ ପ୍ରକାର କାମ କରନ୍ତି, ତାକୁ ଆମେ ପ୍ରାଥମିକ କାର୍ଯ୍ୟ କହିବା ବା ପ୍ରାକୃତିକ ପ୍ରକ୍ରିୟା ମଧ୍ୟ ତାକୁ କୁହାଯାଏ। ଯେମିତି କୃଷି ହେଲା, ପଶୁପାଳନ ହେଲା, ମାଛ ଚାଷ ହେଲା, ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଲା, ଏଗୁଡ଼ା ସବୁ ପ୍ରାକୃତିକ କାର୍ଯ୍ୟର ଅନ୍ତର୍ଭୁକ୍ତ ବା ପ୍ରାଥମିକ କାର୍ଯ୍ୟର ଅନ୍ତର୍ଭୁକ୍ତ। କିନ୍ତୁ ଯେଉଁ କାର୍ଯ୍ୟରେ ସାଧାରଣତଃ ମଧ୍ୟମ କାର୍ଯ୍ୟ ବା ଯୋଉଟାକୁ କୁହନ୍ତି ମାଧ୍ୟମିକ ପ୍ରକ୍ରିୟା, ଯୋଉଥିରେ ଲୋକମାନେ ବିଭିନ୍ନ ପ୍ରକାର ଶିଳ୍ପ ଉପରେ କାମ କରନ୍ତି ବା ଶିଳ୍ପ ସଂସ୍ଥାରେ କାମ କରିକିରି ବା ବିଭିନ୍ନ ପ୍ରକାର ଦ୍ରବ୍ୟରୁ ବା କଞ୍ଚାମାଲରୁ ଉତ୍ପାଦ ଗୁଡ଼ିକୁ ତିଆରି କରିବାର ପ୍ରକ୍ରିୟାକୁ ଦ୍ୱିତୀୟକ କାର୍ଯ୍ୟ କୁହାଯାଏ। ଆଉ ତୃତୀୟକ କାର୍ଯ୍ୟ ବା ସେବା କାର୍ଯ୍ୟ, ଯେମିତି ହେଲା ବ୍ୟାଙ୍କ ହେଲା ବା ଏଇ ଦିଟି କାର୍ଯ୍ୟ, ଗୋଟେ ପ୍ରାଥମିକ ଆଉ ଗୋଟେ ହଉଛି ଦ୍ୱିତୀୟକ, ତାଙ୍କୁ ଯୋଉମାନେ ସେବା ପ୍ରଦାନ କରନ୍ତି ସେମାନଙ୍କୁ ତୃତୀୟକ ବା ସେବା କାର୍ଯ୍ୟ ବୋଲି କୁହାଯାଏ। ଆମ ଦେଶରେ ସେବା କାର୍ଯ୍ୟର ଅନ୍ତର୍ଭୁକ୍ତ ସଂସ୍ଥା ଗୁଡ଼ିକ ହେଉଛି ବ୍ୟାଙ୍କ ହେଲା, ବୀମା ହେଲା, ପୁଞ୍ଜି ଲଗାଣ ସଂସ୍ଥା ହେଲା, ଗମନାଗମନ, ଯୋଗାଯୋଗ, ଏଇ ସବୁ ଗୁଡ଼ିକ ହଉଛି ଆମର ତୃତୀୟକ କାର୍ଯ୍ୟର ଅନ୍ତର୍ଭୁକ୍ତ। ଯଦି ଭାରତର ଜନସଂଖ୍ୟାକୁ ଆମେ ଲକ୍ଷ୍ୟ କରିବା, ତାହେଲେ କଣ ପରିଲକ୍ଷିତ କରିବା ନା ଭାରତରେ ସର୍ବାଧିକ ସଂଖ୍ୟକ ଲୋକମାନେ ପ୍ରାଥମିକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ତାଠୁ କମ ସଂଖ୍ୟାର ଲୋକମାନେ ଦ୍ୱିତୀୟ କାର୍ଯ୍ୟରେ ଏବଂ ତାଠୁ କମ ସଂଖ୍ୟାର ଲୋକମାନେ ତୃତୀୟ କାର୍ଯ୍ୟରେ ନିବୃତ୍ତ ହୁଅନ୍ତି। ଆମ ଦେଶରେ 64% ଭାଗର ଲୋକ ସଂଖ୍ୟା ସେମାନେ ହଉଛି ପ୍ରାକୃତିକ କାର୍ଯ୍ୟ ବା ପ୍ରାଥମିକ କାର୍ଯ୍ୟ ଉପରେ କାର୍ଯ୍ୟ କରନ୍ତି। ତାପରେ 13% ବା 13% ଜନସଂଖ୍ୟା ହଉଛି ଦ୍ୱିତୀୟକ କାର୍ଯ୍ୟ ଉପରେ, ଆଉ 20% ଜନସଂଖ୍ୟା ହଉଛି ତୃତୀୟକ ବା ସେବା କ୍ଷେତ୍ରରେ ନିର୍ଭର କରନ୍ତି। ତେଣୁ ବିଗତ 50 ବର୍ଷ ମଧ୍ୟରେ ଅଧିକରୁ ଅଧିକ ଲୋକମାନେ ପ୍ରାଥମିକ କାର୍ଯ୍ୟରୁ ନିବୃତ୍ତି ନେଇକି ସେମାନେ କଣ କରୁଛନ୍ତି ନା ଦ୍ୱିତୀୟକ କିମ୍ବା ସେବା କାର୍ଯ୍ୟ ଉପରେ ମନୋନିବେଶ କରୁଛନ୍ତି, ଯୋଉଟା ଗୋଟେ ପଜିଟିଭ ସାଇନ୍ ବା ଭଲ ଜିନିଷ। କାହିଁକିନା ଆମେ ଜାଣିଛେ ଯେ ପ୍ରାକୃତିକ ପ୍ରକ୍ରିୟାରେ କାର୍ଯ୍ୟ କଲେ ସାଧାରଣତଃ କମ ଲାଭ ମିଳିଥାଏ ଏବଂ ଲୋକମାନଙ୍କର ଜୀବନ ଧାରଣ ମାନରେ ଶୀଘ୍ର ପରିବର୍ତ୍ତନ ହୁଏ ନାହିଁ। ଯେତେ ଗୁଡ଼ିଏ ବିକଶିତ ଦେଶ ଦେଖିବା, ସେଇ ଦେଶର ଜନସଂଖ୍ୟା ମାନେ ସର୍ବାଧିକ ସଂଖ୍ୟକ ଲୋକ ମାଧ୍ୟମିକ କିମ୍ବା ସେବା କାର୍ଯ୍ୟରେ ଲିପ୍ତ ରୁହନ୍ତି, କିନ୍ତୁ ଖୁବ କମ ସଂଖ୍ୟକ ଲୋକମାନେ ପ୍ରାଥମିକ କାର୍ଯ୍ୟରେ ନିବୃତ୍ତ ହୁଅନ୍ତି। ଆମ ଦେଶରେ କେତେ ଗୁଡ଼ିଏ ରାଜ୍ୟ, ଯେମିତି ହେଲା ମହାରାଷ୍ଟ୍ର ହେଲା, ତାମିଲନାଡୁ ହେଲା, କେରଳ ହେଲା, କର୍ଣ୍ଣାଟକ ହେଲା, ଏଇସବୁ ଦେଶର ଜନସଂଖ୍ୟା ସାଧାରଣତଃ ପ୍ରାଥମିକ କାର୍ଯ୍ୟକୁ ପରିତ୍ୟାଗ କରିକିରି ଅଧିକରୁ ଅଧିକ ମାଧ୍ୟମିକ କିମ୍ବା ସେବା କାର୍ଯ୍ୟରେ ସେମାନେ ଏନଗେଜ ରହିଛନ୍ତି। ତେଣୁ କେରଳ ରାଜ୍ୟ, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଆଦି ଜନସଂଖ୍ୟା ଏମାନେ ବର୍ତ୍ତମାନ ମଧ୍ୟ ପ୍ରାକୃତିକ କାର୍ଯ୍ୟ ଉପରେ ପ୍ରାଥମିକ ନିର୍ଭରଶୀଳ। ତେଣୁ ଏଇ ରାଜ୍ୟ ଗୁଡ଼ିକୁ ପଛୁଆ ରାଜ୍ୟ ବୋଲିକି ତାକୁ କୁହାଯାଉଛି। ଦ୍ୱିତୀୟରେ ଦେଖିବା ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ମଧ୍ୟ ଜନସଂଖ୍ୟାର ଗୋଟେ ମୁଖ୍ୟ ଅଂଶ, କାହିଁକି ନା ଆମେ ଜାଣିଛେ ଯେ healthy body and healthy mind, ଏଇ ଦିଟା ଯାକ ଜିନିଷ ସାଧାରଣତଃ ଆମକୁ କାମ କରିବାକୁ ବିଭିନ୍ନ ପ୍ରକାର ଶକ୍ତି ଯୋଗେଇଥାଏ। ତେଣୁ ସ୍ୱାସ୍ଥ୍ୟ ହଉଛି ଗୋଟେ ଅଂଶ ଯାହାଦ୍ୱାରା କି ଆମର ଉପଯୁକ୍ତ ଜନସମ୍ବଳର ଉପଯୁକ୍ତ ବିକାଶ ହୋଇଥାଏ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ବିକାଶ ପ୍ରକ୍ରିୟାକୁ ଅନେକ କାମରେ ପ୍ରଭାବିତ କରିଥାଏ। ଆଉ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ଆମର ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବାରେ ଆମେ ପହଞ୍ଚିପାରିବା। କାରଣ 1947 ମସିହାରେ ସ୍ୱାଧୀନତା ପାଇଲେ, ସେତେବେଳେ ଭାରତର ଲୋକମାନେ ବିଭିନ୍ନ ପ୍ରକାର ବ୍ୟାଧିର ସମ୍ମୁଖୀନ ହେଉଥିଲେ, ଆମର ମୃତ୍ୟୁହାର ଅଧିକ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବହୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 1951 ମସିହାରେ ମୃତ୍ୟୁହାର ପ୍ରତି 1000 ଜନସଂଖ୍ୟାରେ 8.1କୁ ଖସିଛି, ଆଉ 2009 ଏକ ଜନଗଣନା ଅନୁଯାୟୀ ଏହା 6.4%। 1951 ମସିହାରେ ହାରାହାରି ପରମାୟୁ, ହାରାହାରି ପରମାୟୁ କହିଲେ କଣ ବୁଝିବା, ଯୋଉଟା କୁହନ୍ତି ଲାଇଫ ଏକ୍ସପେକ୍ଟାନ୍ସି ରେଟ୍, ବା ଗୋଟେ ଶିଶୁଟେ ଜନ୍ମ ହେଲା ପରେ ଗୋଟେ ମଣିଷ କେତେ ଦିନ ପର୍ଯ୍ୟନ୍ତ ସର୍ବାଧିକ ଆଭରେଜ ବଞ୍ଚୁଛି ତାକୁ କହନ୍ତି ଲାଇଫ ଏକ୍ସପେକ୍ଟାନ୍ସି, ବା ଯୋଉଟାକୁ କହନ୍ତି ହଉଛି ଆମର ହାରାହାରି ପରମାୟୁ। ଆମର 1951 ମସିହାରେ ହାରାହାରି ପରମାୟୁ 36.7 ବର୍ଷ ଥିଲା ବେଳେ ଏଇଟା 2001 ସୁଦ୍ଧା ଏହା 64 ବର୍ଷରେ ପହଞ୍ଚିଛି। 2009 ମସିହା, 2001 ମସିହା ଜନଗଣନା ଅନୁଯାୟୀ ଏହା ପ୍ରାୟ 69.11 ମସିହା ଜନଗଣନା ଅନୁଯାୟୀ ଏହା ପ୍ରାୟ 70 ବର୍ଷକୁ ବୃଦ୍ଧି ପାଇଛି। ତାହେଲେ ହାରାହାରି ପରମାୟୁ କେତେବେଳେ ବୃଦ୍ଧି ପାଇବ ନା ଯଦି ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ ରହିବ, ଆଉ ବିଭିନ୍ନ ରୋଗର ଉପଚାର ହେଇପାରିବ, ଆଉ ବିଭିନ୍ନ ରୋଗ ପାଇଁକି ଭ୍ୟାକ୍ସିନେସନ ବା ଯୋଉଟା କହନ୍ତି ଆମେ ଟୀକାକରଣ ପ୍ରକ୍ରିୟା ଯୋଉଥିରେ ତ୍ୱରାନ୍ୱିତ ହବ, ସେତେବେଳେ ସ୍ୱାସ୍ଥ୍ୟ ସେବାଟା ଠିକ ରହିବ। ତେଣୁ ଆମେ ଦେଖୁଛେ ଯେ ଆମ ଦେଶରେ ହାରାହାରି ମୃତ୍ୟୁ ଯୋଉ ଜିନିଷଟା ସେଟା ହଉଛି ଧୀରେ ଧୀରେ କମିବାରେ ଲାଗିଛି। ଦେଶରୁ ପ୍ଲେଗ ହେଲା, ବସନ୍ତ ହେଲା, ଏଇଭଳି ମହାମାରୀ ଗୁଡ଼ିକ ସାଧାରଣତଃ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇସାରିଛି। ଏହି ସଫଳତା ସତ୍ତ୍ୱେ ଭାରତୀୟ ଜନସାଧାରଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାଜନକ ରହିଛି ଏବଂ ଉପଯୁକ୍ତ କ୍ୟାଲୋରିଯୁକ୍ତ ଖାଦ୍ୟ ଅଭାବ ଯୋଗୁଁ ବହୁ ଲୋକମାନେ ହଉଛି ଅପପୁଷ୍ଟି ରୋଗର ଶିକାର ହଉଛନ୍ତି। ଅପପୁଷ୍ଟି ବା ଯୋଉଟାକୁ ଆମେ ମାଲନ୍ୟୁଟ୍ରିସନ ଡିଜିଜ ବୋଲି ଆମେ ତାକୁ କହୁଛେ। ତ ମାଲନ୍ୟୁଟ୍ରିସନ ଡିଜିଜ କଣ? ଯେ ଖାଦ୍ୟ ଅଭାବରୁ ବା ଖାଦ୍ୟ ସାର ଅଭାବରୁ ଯୋଉ ରୋଗଟା ସୃଷ୍ଟି ହୁଏ ତାକୁ ଅପପୁଷ୍ଟି ରୋଗ କହନ୍ତି। ତାହେଲେ ଏଇ ଅପପୁଷ୍ଟି ଜନିତ ରୋଗରେ ବହୁ ଲୋକ ମଧ୍ୟ ବର୍ତ୍ତମାନ ମଧ୍ୟ ଶିକାର ହେଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ବସବାସ କରୁଥିବା ମୋଟ ଜନସଂଖ୍ୟାର ପ୍ରାୟ 2/3 ଲୋକଙ୍କ ପାଖକୁ ନିରାପଦ ପାନୀୟ ଜଳ, ମୌଳିକ ପରିମଳ ସୁବିଧା ଇତ୍ୟାଦି ପହଞ୍ଚି ପାରି ନାହିଁ। ତେଣୁ ଉପଯୁକ୍ତ ଜନସଂଖ୍ୟା ନୀତି ମାଧ୍ୟମରେ ଏସବୁ ଜିନିଷର ଆଗକୁ କେମିତି ଅଧିକ ଅଧିକ କାର୍ଯ୍ୟ କରାଯିବ ଆଉ ଆମ ଲୋକମାନେ ବା ଜନସମ୍ବଳର ଉତ୍ତମ ବିକାଶ ହବ, ସେଥିପାଇଁ ଆମ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ଏଇ କାଳାଂଶରେ ଆମେ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ର ବିଷୟରେ ପଢିଲେ। ତା ଭିତରେ କେତେବେଳେ କ୍ୱେଶ୍ଚିନ୍ ଦେଇଛି ତୁମକୁ, ସର୍ଟ କ୍ୱେଶ୍ଚିନ୍, ତାକୁ ହଉଛି ଉତ୍ତର କରିବ। ପରବର୍ତ୍ତୀ କାଳାଂଶ ଆମର ସୋମବାର ଦିନ ଯୋଉ କ୍ଲାସ ଅଛି ସେଥିରେ ଆମେ କୈଶୋର ଜନସଂଖ୍ୟା ଓ ଜାତୀୟ ଜନସଂଖ୍ୟା ନୀତି ଉପରେ ଆଲୋଚନା କରାଯିବ। ଧନ୍ୟବାଦ।